ଶୁଭ ସକାଳ ପିଲାମାନେ। ମୁଁ ସସ୍ମିତା ସିଂ, ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। କୋଭିଡ଼-19 ବା କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ହେଲେ ଆମ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆମେ ବାହାରକୁ ଯିବା, ତାହେଲେ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ବ୍ୟବହାର କରିବା। ଘରକୁ ଆସିଲା ପରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତକୁ ଧୋଇବା ବା ସାନିଟାଇଜର ବ୍ୟବହାର କରିବା। ଘରେ ରହିବା ଏବଂ ନିରାପଦରେ ରହିବା। ଏଇ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ଘରେ ରହିଛେ, ପିଲାମାନେ ମଧ୍ୟ ଘରେ ରହିଛନ୍ତି। ତ ସରକାରଙ୍କର ନୂଆ ନିୟମ ଅନୁଯାୟୀ ଅନଲାଇନରେ ପିଲାମାନଙ୍କୁ ଟିଚିଂ ଦିଆଯିବ। ତ ଏଇ ପରିପ୍ରେକ୍ଷୀରେ ମୁଁ ସସ୍ମିତା ସିଂ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ସାହିତ୍ୟ ଗଦ୍ୟ ବିଭାଗର ଗୋଟେ ପ୍ରବନ୍ଧ ଆଲୋଚନା କରିବି। ସେ ପ୍ରବନ୍ଧଟିର ନାମ ହେଉଛି ଜନ୍ମଭୂମି। କଥାରେ ଅଛି, ଜନ୍ମଭୂମି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାତୃଭୂମି ବା ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାତୃଭୂମି, ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ ଅଟେ। ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତାରେ ସେ ଲେଖିଛନ୍ତି, ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଇ ଜନ୍ମଭୂମି, ଏଇ ମାଟି ମା, ଏଇ ମାଟି ମାର କଥା ଶୁଣିଦେଲେ ବା ଏଇ ଜନ୍ମଭୂମିର କଥା ଭାବିଦେଲା ବେଳକୁ ଆମ ମନ ଭିତରେ ଏକ ଅପୂର୍ବ ଶିହରଣ ଜାଗ୍ରତ ହୋଇ ଉଠେ। ତ ଏଇ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜଣେ ବିଶିଷ୍ଟ ଅଧ୍ୟାପକ, ଜଣେ ବିଶିଷ୍ଟ ଉଚ୍ଚକୋଟୀର ପ୍ରାବନ୍ଧିକ ଏବଂ ଜଣେ ପ୍ରତ୍ନତତ୍ତ୍ୱବିତ୍ ଭାବରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଇତିହାସରେ ଚିରସ୍ମରଣୀୟ। ତାଙ୍କର ଜନ୍ମ 1909 ମସିହା ଡିସେମ୍ବର ମାସ 1 ତାରିଖ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ହୋଇଥିଲା। ତାଙ୍କର ବିଭିନ୍ନ କୃତି ଗୁଡ଼ିକ ମଧ୍ୟରୁ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ମୋ ସମୟର ଓଡ଼ିଶା ନାମକ ଗୋଟିଏ ଆତ୍ମଜୀବନୀ ମଧ୍ୟ ସେ ଲେଖିଥିଲେ। ତ ଏଇଭଳି ମହାନ ଅମୂଲ୍ୟ ଗ୍ରନ୍ଥ, ଅମୂଲ୍ୟ ପୁସ୍ତକମାନ ରଚନା କରି ଓଡ଼ିଆ ସାହିତ୍ୟ ଜଗତରେ ସେ ଚିରସ୍ମରଣୀୟ। ତାଙ୍କର ମୃତ୍ୟୁ 1987 ମସିହା ଫେବୃଆରୀ ମାସ 25 ତାରିଖରେ ହୋଇଥିଲା। ଏଇ ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସରୁ ସଂଗୃହୀତ। ପିଲେ, ଜନ୍ମଭୂମି, ଜନ୍ମଭୂମି ଆମେ କାହାକୁ କହିବା? ପ୍ରଥମେ ଏଇ ଶୀର୍ଷକ ଓ ପ୍ରବନ୍ଧ ଉପରେ ଆଲୋଚନା କରିବା, ତାପରେ ଆଗକୁ ବଢ଼ିବା। ଜନ୍ମଭୂମି ଅର୍ଥାତ୍ ମାତୃଭୂମି ବା ଜନ୍ମସ୍ଥାନ। ଯେଉଁଠାରେ ଆମେ ମାତୃଗର୍ଭରୁ ପଡ଼ି ପ୍ରଥମେ ଭୂମି ସ୍ପର୍ଶ କଲେ, ସେଇ ହେଉଛି ଆମର ଜନ୍ମଭୂମି। ଯେଉଁଠାରେ ଆମେ ପ୍ରଥମେ ଚାଲିଲେ, ପ୍ରଥମେ ବୁଲିଲେ, ପ୍ରଥମେ ଖେଳିଲେ ଏବଂ ପ୍ରଥମେ ତାର ଖାଦ୍ୟ, ଫଳ, ମୂଳ, ଶାକ, ତଣ୍ଡୁଳ ଖାଇ ଆମ ଶରୀର ପରିପୁଷ୍ଟ ହେଲା, ସେଇ ହେଉଛି ଆମର ଜନ୍ମଭୂମି। ଏବଂ ଏଠାରେ ପ୍ରାବନ୍ଧିକ ସମଗ୍ର ବିଶ୍ୱକୁ ମଧ୍ୟ ସେ ଜନ୍ମଭୂମି ବୋଲି ସ୍ୱୀକାର କରିଛନ୍ତି। ବସୁଧୈବ କୁଟୁମ୍ବକମ୍, ଏହି ନୀତିରେ ଆମର ଏହି ପ୍ରବନ୍ଧଟି ରଚନା କରାଯାଇଛି। ସମଗ୍ର ବସୁଧା ହେଉଛି ମୋର ପରିବାର ଏବଂ ସମସ୍ତ ଏହି ବସୁଧାରେ ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ମୋ ନିଜର, ମୋ ଅତି ଆପଣାର। ଏହି ଭାବନାକୁ କବି ପ୍ରଥମେ ତାଙ୍କ ପଲ୍ଲୀଗ୍ରାମରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଆମେ ଜଣେ ଭଲ ବିଶ୍ୱବାସୀ ହେବା, ପ୍ରଥମେ ଆମକୁ ଜଣେ ଭଲ ଦେଶବାସୀ ହେବାକୁ ପଡ଼ିବ, ଭଲ ରାଜ୍ୟବାସୀ ହେବାକୁ ପଡ଼ିବ ଏବଂ ପ୍ରଥମରୁ ଭଲ ଗ୍ରାମବାସୀଟିଏ ଆମକୁ ହେବାକୁ ପଡ଼ିବ। ତ ଏହି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରାବନ୍ଧିକ। ଜନ୍ମଭୂମିର ମହତ୍ଵ କ'ଣ, ଜନ୍ମଭୂମି ବୋଲି ଆମେ କାହାକୁ କହିବା ଏବଂ ତାଙ୍କ ଗାଁର ତଟି ନିବେଷ୍ଟିତ ଅରଣ୍ୟ ପରିବେଷ୍ଟିତ ଏହି ଜନ୍ମଭୂମିର ଅନନ୍ୟ ମହତ୍ଵକୁ ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ବା ଏହି ମହାନ ଅନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀଗ୍ରାମରୁ ଆରମ୍ଭ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ ହେଇଛି। ସମଗ୍ର ବସୁଧା ହେଉଛି ମୋର ପରିବାର। ତ ଆଜି ଆମେ ଏହି ପ୍ରବନ୍ଧଟି ଆଲୋଚନା କରିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ଏ ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ପ୍ରଥମେ ସେ ପ୍ରଶ୍ନ କରିଛନ୍ତି, ମୁଁ କାହାକୁ ମୋ ଜନ୍ମଭୂମି ବୋଲି କହିବି? କାରଣ ଏ ସମସ୍ତେ ପରସ୍ପର ଠାରୁ, ପରସ୍ପର ସହିତ ଅଙ୍ଗାଙ୍ଗୀ ଅଙ୍ଗ ଭାବରେ ଜଡ଼ିତ। ଏ ପ୍ରତ୍ୟେକ କେହି କାହାରି ଠାରୁ ବିଚ୍ଛିନ୍ନ ନୁହନ୍ତି। ଏ ବିଶାଳ ପୃଥିବୀ, ଏ ପୃଥିବୀ ଭିତରେ ଅଛି ଏସିଆ ମହାଦେଶ, ଏସିଆ ମହାଦେଶ ଭିତରେ ଅଛି ଭାରତବର୍ଷ, ଭାରତବର୍ଷ ଭିତରେ ଅଛି ଆମ ଓଡ଼ିଶା ରାଜ୍ୟ ଏବଂ ଏହି ଓଡ଼ିଶା ରାଜ୍ୟ ଭିତରେ ଅଛି ମୟୂରଭଞ୍ଜ ଜିଲ୍ଲା ଏବଂ ଏହି ମୟୂରଭଞ୍ଜ ଜିଲ୍ଲା ଭିତରେ ଅଛି ଗୋଟିଏ ଛୋଟ ପଲ୍ଲୀଗ୍ରାମ ଖିଚିଂ, ଯେଉଁଠିକି ଲେଖକଙ୍କର ଜନ୍ମ ହେଇଛି। ତ ଇଏ ସମସ୍ତେ ପରସ୍ପର ସହିତ ଅଙ୍ଗାଙ୍ଗୀ ଅଙ୍ଗ ଭାବରେ ଜଡ଼ିତ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲେଖକ କହିଛନ୍ତି, ଏ ସମଗ୍ର ବିଶ୍ୱ ହେଉଛି, ସମଗ୍ର ପୃଥିବୀ ହେଉଛି ମୋର ଜନ୍ମଭୂମି। ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଇଏ ସମସ୍ତ ମୋର ଜନ୍ମଭୂମି। ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ତ ଏଠି ଲେଖକ କହୁଛନ୍ତି ଯେ ବ୍ୟାପକ ଅର୍ଥରେ ବା ବ୍ୟାପ୍ତି ଅର୍ଥରେ ଇଏ ସମଗ୍ର ବସୁଧା ମୋର ଜନ୍ମଭୂମି ହେଲେ ହେଁ ମୁଁ ଯେଉଁଠାରେ ପ୍ରଥମେ ମାତୃଗର୍ଭରୁ ଜନ୍ମ ହୋଇ ପାଦ ଦେଲି ବା ଭୂମିକୁ ସ୍ପର୍ଶ କଲେ ବା ଯେଉଁଠାରେ ମୁଁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ରୂପ ପାଇଲି, ଆକାର ପାଇଲି, ରସ ମାତୃସ୍ତନ୍ୟର ଅମୃତ ରସ ସହିତ ମା ବସୁଧା ବା ଜନ୍ମଭୂମିର ଯେଉଁ ଜଳଧାରା, ଅମୃତ ତୁଲ୍ୟ ଜଳଧାରାକୁ ସେ ପାନ କଲେ, ଯେଉଁଠି ମାଟିର ବାସ୍ନା, ମାଟିର ସୁଗନ୍ଧକୁ ପାଇଲେ ଏବଂ ଯେଉଁଠି ସେ ପ୍ରଥମ ଛୁଆଁର ଅନୁଭୂତି ପାଇଲେ, ତ ସେ ସ୍ଥାନ ହେଉଛି ତାଙ୍କର ଜନ୍ମଭୂମି। ତା ଛଡ଼ା ବିଷମ ବିପାକ ବେଳେ, ବିପାକ ହେଉଛି ପିଲେ ବିପଦ ବା ବିପର୍ଯ୍ୟୟ ସମୟରେ, ବିଷମ ଦାରୁଣ ବିପଦ ସମୟରେ ବା ବିପର୍ଯ୍ୟୟ ସମୟରେ ଯେ ଅଞ୍ଚଳ, ଯେଉଁ ଅଞ୍ଚଳ ତାଙ୍କୁ ଫଳ, ପୁଷ୍ପ, ଶାକ ଅର୍ଥ ଶାଗ, ତଣ୍ଡୁଳ ଅର୍ଥ ଚାଉଳ ବା ଶସ୍ୟ, ଚାଉଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ବିକଶିତ କଲା, ବିକାଶ ପ୍ରାପ୍ତ ହେଲା, ସେହି ପଲ୍ଲୀ ହିଁ ହେଉଛି ଲେଖକଙ୍କର ଜନ୍ମଭୂମି। ବାସ୍ତବିକ ଆମ ସମସ୍ତଙ୍କର, ଆମେ ସମସ୍ତେ ଯେଉଁଠି ଜନ୍ମ ହୋଇଛେ, ଯେଉଁଠି ଛୋଟରୁ ବଡ଼ ହେଇଛେ, ଯାହାର ପାଣି, ପବନ, ଫଳ, ମୂଳ, ଶାକ, ତଣ୍ଡୁଳ ଖାଇ ଆମେ ଛୋଟରୁ ଏଡ଼େରୁ ଏଡ଼େଟିଏ ହେଇଛେ, ସେ ହେଉଛି ଆମମାନଙ୍କର ସମସ୍ତଙ୍କର ଜନ୍ମଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ତ ସେଇ ଜନ୍ମଭୂମି, ସେଇ ମାଟି ମା ହେଉଛନ୍ତି ଲେଖକଙ୍କର ମାତା, କାରଣ ମା ପରି ସିଏ ଜନ୍ମ ଦେଇଛି। ଧାତ୍ରୀ, ଧାଇ ମା ବା ପାଳନକର୍ତ୍ତା, ଯିଏ ସନ୍ତାନମାନଙ୍କର ଲାଳନ ପାଳନ କରି ଛୋଟରୁ ବଡ଼ କରିଥାଏ। ତ ଏଇ ମାଟି ମାକୁ ସେ ଧାତ୍ରୀ କହିଛନ୍ତି ଏବଂ ତା ସହିତ ଶିକ୍ଷୟିତ୍ରୀ ମଧ୍ୟ କହିଛନ୍ତି, କାରଣ ଆମେ ଏ ମାଟି ମା କୋଳରୁ ଅନେକ କିଛି ଶିଖିଥାଉ। ତ ବାସ୍ତବିକ ଏଇ ମାଟି ମା ହେଉଛି ଲେଖକଙ୍କ ସହିତ ଆମ ସମସ୍ତଙ୍କର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ଐଶ୍ୱର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ତ ସେ କହିଲେ, ମୋର ଆୟୁଷ ଯେତେ ବଢ଼ି ବଢ଼ି ଚାଲିଛି, ମାଟି ମା ବା ମୋ ପଲ୍ଲୀଗ୍ରାମ ବା ମୋ ଜନ୍ମ ମାଟି ସହିତ ମୋ ସମ୍ପର୍କଟା ସେତେ ବେଶୀ ଘନିଷ୍ଠ ହେବା କଥା। ସାଧାରଣତଃ ଆମର ରକ୍ତ ସମ୍ପର୍କରେ ଆମର ଯେତେ ବୟସ ବଢ଼ି ବଢ଼ି ଚାଲେ, ଆମ ସମ୍ପର୍କଟା ସେତେ ଘନିଷ୍ଠ ହୋଇଯାଇଥାଏ। କିନ୍ତୁ ଏଠି ମାଟି ମା ସହିତ ମା ଲେଖକଙ୍କର ଯେଉଁ ସମ୍ପର୍କ ଆୟୁଷ ବଢ଼ିବା ସହିତ ଯେତେ ବେଶୀ ଘନିଷ୍ଠ ବା ନିବିଡ଼ ହେବା କଥା, ତ ସେ ସମୟକ୍ରମେ ସେ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୋପ ପାଇବାକୁ ବସିଛି, ଲୀନ ହେବାକୁ ବସିଛି। ଅର୍ଥାତ୍ ଲୀନର ଅର୍ଥ ଲୁପ୍ତ ବା ଲୋପ, କ୍ଷୀଣର ଅର୍ଥ ଶୀର୍ଣ୍ଣ ବା ଦୁର୍ବଳ। ତ ସେଇ ଯେଉଁ ମାଟି ମା ସହିତ ଲେଖକଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହେଇ ଲୁପ୍ତ ହେବାକୁ ବସିଛି ବୋଲି ଲେଖକ ଏଠି ଦୁଃଖୋକ୍ତି ପ୍ରକାଶ କରିଛନ୍ତି। ପୁଣି କହୁଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଯେମିତି ନଦୀର ସୁଅରେ ଶୁଷ୍କ ତୃଣଟିଏ, ଶୁଖିଲା ତୃଣଟିଏ ଭାସି ଭାସି ଚାଲିଥାଏ, ଅଟକି ପାରେ ନା, ତ ଠିକ୍ ସେଇଭଳି ସମୟ ରୂପକ ସ୍ରୋତରେ ଲେଖକ ନିଃସହାୟ, ଅସହାୟ ଶୁଷ୍କ ତୃଣ ପରି, ଶୁଖିଲା ଘାସ ପରି ସେ ଭାସି ଭାସି ଚାଲିଛନ୍ତି। କାରଣ ତାଙ୍କର ପାଠପଢ଼ା, ତାଙ୍କର ବାଲ୍ୟ ଜୀବନ, ତାଙ୍କର ଖେଳକୁଦ ସମସ୍ତ ଏଇ ମାଟି ମା କୋଳରେ ହୋଇଛି। କିନ୍ତୁ ତାପରେ ସିଏ କର୍ମ ଜୀବିକା ଅର୍ଜନ ପାଇଁ ବା କିଛି କର୍ମସଂସ୍ଥାନ ପାଇଁ ସେ ଏଇ ମାଟି ମାକୁ ଛାଡ଼ି ସହର ସଭ୍ୟତାକୁ ଆପଣେଇ ନେଇଛନ୍ତି। ତ ସେଇ କର୍ମ ଜଞ୍ଜାଳ ଭିତରେ, ସାଂସାରିକ ଜଞ୍ଜାଳ ଭିତରେ ସେ ଏତେ ମାତ୍ରାରେ ଜଡ଼ିତ ହୋଇଯାଇଛନ୍ତି ଯେ ସେ ମାଟି ମାକୁ ଫେରି ଆସିବା ପାଇଁ ତାଙ୍କର ଆଉ ସାହସ ନାହିଁ। ସିଏ ସମୟ ରୂପକ ସ୍ରୋତରେ ଶୁଷ୍କ, ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ନିଃସହାୟ ଅର୍ଥାତ୍ ଅସହାୟ, କେହି ତାଙ୍କର ସାହାରା ବା ସହାୟ ନାହାନ୍ତି। ଅସହାୟ ହୋଇ ଶୁଷ୍କ ତୃଣ ପରି, ଶୁଖିଲା ତୃଣ ପରି ସିଏ ଭାସି ଚାଲିଛନ୍ତି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ନୀତି ଏକ ନୈତିକ ବା ନୀତି ସମ୍ବନ୍ଧୀୟ, ନୈତିକର ଅର୍ଥ ହେଉଛି ନୀତି ସମ୍ବନ୍ଧୀୟ ବା ନୈତିକର ସନ୍ଧି ବିଚ୍ଛେଦ କଲେ ନୀତିଯୁକ୍ତ ଏକ ନୈତିକ। ତ ଲେଖକଙ୍କର ଜନ୍ମଭୂମିକୁ ଫେରିବା ପାଇଁ ତାଙ୍କର ଆଉ ନୈତିକ ସାହସ ନାହିଁ, ତାଙ୍କର ଆନ୍ତରିକତା ନାହିଁ ବା ସେ ସାହସ ପାଉନାହିଁ ତାଙ୍କ ମାତୃଭୂମିକୁ ଫେରିବା ପାଇଁ। କାରଣ ଏ କର୍ମଜଞ୍ଜାଳରେ, ସାଂସାରିକ ଜଞ୍ଜାଳରେ, କର୍ମଜଞ୍ଜାଳରେ ସେ ଏତେ ମାତ୍ରାରେ ଜଡ଼ି ଯାଇଛନ୍ତି, ମାତୃଭୂମିକୁ ମନରୁ ପାଶୋରି ଦେଇଛନ୍ତି। ଏହାରି ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ପୁଣି ଲେଖକ କହୁଛନ୍ତି, ଏହାରି ଭିତରେ ତାଙ୍କର ପୁନର୍ଜନ୍ମ ଘଟିଯାଇଛି। ମୃତ୍ୟୁ ପରେ ଆଉ ଥରେ ଯେଉଁ ଜନ୍ମ ହେବାକୁ ପୁନର୍ଜନ୍ମ କୁହାଯାଏ। ତ ପୁନର୍ଜନ୍ମ ପିଲେ ଯଦି ସନ୍ଧି ବିଚ୍ଛେଦ ପଡ଼ିବ, ତୁମେ ଲେଖିପାରିବ ପୁନଃ ଯୁକ୍ତ ଜନ୍ମ, ପୁନର୍ଜନ୍ମ। ତ ମୃତ୍ୟୁ ପରେ ଯିଏ ପୁଣି ଆଉ ଥରେ ଜନ୍ମ ହୁଏ ତାକୁ ପୁନର୍ଜନ୍ମ କୁହାଯାଏ। ତ ଲେଖକ କହୁଛନ୍ତି, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ମୁଁ ଆଉ ଥରେ ଜନ୍ମ ହୋଇଯାଇଛି। ଅର୍ଥାତ୍ ଯେଉଁ ବାଲ୍ୟ ଜୀବନ ମାଟି ମା କୋଳରେ ବିତାଇଥିଲେ ସେ ଜୀବନ ଗୋଟିଏ ଜନ୍ମ ଥିଲା। ତାପରେ ଏବେ କର୍ମଜନିତ ସଂସାରରେ ଯେଉଁ ରହିଛନ୍ତି, କର୍ମଜଞ୍ଜାଳରେ ରହିଛନ୍ତି ବା ସହର ସଭ୍ୟତାରେ ରହିଛନ୍ତି, ସିଏ ହେଉଛନ୍ତି ତାଙ୍କର ଆଉ ଗୋଟିଏ ଜନ୍ମ। ତ ସେଥିପାଇଁ ସେ କହିଛନ୍ତି ଯେ ତାଙ୍କର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ତ ଆଜି ସେ ମାଟି ମାର ଜନ୍ମଭୂମିର ରୂପକୁ ବା ସେ ଖିଚିଂ ଗାଁର ରୂପକୁ କେବଳ ଖାଲି ମନେ ପକାଉଛନ୍ତି। ଜାତିସ୍ମର, ଯିଏ ପୂର୍ବ ଘଟଣାବଳୀକୁ ମନେ ରଖିପାରେ ବା ମନେ ରଖିଥାଏ ତାକୁ ଜାତିସ୍ମର କୁହାଯାଏ। ତ ପୂର୍ବରୁ ଗାଁରେ ଯେଉଁ ଘଟଣାବଳୀ ଗୁଡ଼ିକ ଘଟିଥିଲା, ଗାଁର ଯେଉଁ ଧୀର ପବନ, ଯେଉଁ ଧୀର ନିର୍ମଳ ଜଳଧାରା ବହିଯାଉଥିଲା, ଗାଁର ଯେଉଁ ଫଳ ପୁଷ୍ପର ବୃକ୍ଷ, ସେ ସବୁକୁ କେବଳ ସେ ମନେ ହିଁ ରଖିଛନ୍ତି ବୋଲି କହିଛନ୍ତି। ତା ସହିତ କ'ଣ ମନେ ରଖିଛନ୍ତି ନା ରାଶି ରାଶି ଶାଳ ତରୁ ମଧ୍ୟରେ, ରାଶି ରାଶି ଶାଳ ତରୁ, ଶାଳର ତରୁର ଅର୍ଥ ହେଉଛି ବୃକ୍ଷ। ତ ତରୁର ପିଲେ ପ୍ରତିଶବ୍ଦ ମଧ୍ୟ ଲେଖିପାରିବ ବୃକ୍ଷ। ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ତ ସିଏ ମନେ ରଖିଛନ୍ତି କିପରି ତାଙ୍କର ଜନ୍ମଭୂମି, ତାଙ୍କର ସେଇ ପଲ୍ଲୀଗ୍ରାମ ରାଶି ରାଶି ଶାଳ ବୃକ୍ଷର ଘଞ୍ଚ ଅରଣ୍ୟ ଭିତରେ ନଦୀ ତଟିନୀ ବେଷ୍ଟିତ, ଅର୍ଥାତ୍ ନଦୀ ଘେରା, ଚାରିକରେ ନଦୀ ବହିଯାଉଛି ଏବଂ ଭଞ୍ଜକୀର୍ତ୍ତି କିରୀଟିନୀ, ଭଞ୍ଜ ମୟୂରଭଞ୍ଜ ଜିଲ୍ଲାର ଭଞ୍ଜ ରାଜାମାନଙ୍କର ଯେଉଁ କୃତିତ୍ୱ ଥିଲା ସେ ସବୁ ତାଙ୍କ ଆଖି ଆଗରେ ଭାସି ଯାଉଛି। ତ ଏଇ ଭଞ୍ଜ କୀର୍ତ୍ତି, ଭଞ୍ଜ ରାଜାମାନଙ୍କର କୀର୍ତ୍ତିକୁ ମୁକୁଟ ସଦୃଶ ପିନ୍ଧି ଏଇ ମୟୂରଭଞ୍ଜ ଜିଲ୍ଲା ଆମ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଆମ ଭାରତବର୍ଷରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ସେ ସବୁ ତାଙ୍କ ଆଖି ସାମ୍ନାରେ ଭାସି ଆସୁଛି। କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଲେଖକ କହୁଛନ୍ତି, ଅତି ଦୁଃଖ ଭରା ମାର୍ମିକ ଭାବରେ କହୁଛନ୍ତି, ସେ ମାଟି ମାର କୋଳକୁ ଫେରିଯିବା ପାଇଁ ମୋର ଆଉ ସାହସ ହୁଏ ନାହିଁ, ହୁଏ ନାହିଁ। ତ ପିଲାମାନେ, ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଆଉ ଏହା ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତର କରିବାକୁ ଚେଷ୍ଟା କରିବ ଏବଂ ଏହା ଏଇ ବିଷୟଟିକୁ ପଢ଼ି ଯେତିକି ପଢ଼ା, ଏହା ଭିତରେ ଯେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନ ଅଛି ତାକୁ କରିବାକୁ ଚେଷ୍ଟା କରିବ। ବିଷୟଟିକୁ ବୁଝିବ, ବୁଝି ନ ପାରିଲେ ବିଷୟ ଶିକ୍ଷକଙ୍କ ଠାରୁ ପରାମର୍ଶ ନେବ, ଗୁରୁଜୀ ଗୁରୁମାଙ୍କ ଠାରୁ ପରାମର୍ଶ ନେବ। ବିଷୟଟିକୁ ବା ଏଇ ପଦଟିକୁ ବୁଝିବା ପାଇଁ, ବିଷୟଟିକୁ ବୁଝିବା ପାଇଁ ମୁଁ କେତେ ଗୁଡ଼ିଏ କଠିନ ଶବ୍ଦର ଅର୍ଥ ଲେଖି ନେଇଛି, ଯାହାକି ତୁମକୁ ଏଇ ବିଷୟଟି ବୁଝିବାରେ ସାହାଯ୍ୟ କରିବ। ବିପାକ ବିପଦ, ଶାକ ଶାଗ, ତଣ୍ଡୁଳ ଚାଉଳ, ପରିପୁଷ୍ଟ ବିକାଶ ପ୍ରାପ୍ତ, ଧାତ୍ରୀ ଧାଇମା, ଘନିଷ୍ଠ ନିବିଡ଼, କ୍ଷୀଣ ଦୁର୍ବଳ ବା ଶୀର୍ଣ୍ଣ, ଲୀନ ଲୁପ୍ତ, ନିଃସହାୟ ଅସହାୟ, ନୈତିକ ନୀତି ସମ୍ବନ୍ଧୀୟ, କିରୀଟିନୀ ମୁକୁଟ ମଣ୍ଡିତା, ପୁନର୍ଜନ୍ମ ମୃତ୍ୟୁ ପରେ ପୁଣି ଥରେ ଜନ୍ମ ହେବା, ରାଶି ରାଶି ବହୁ ପରିମାଣରେ, ଜାତିସ୍ମର ଯାହାର ପୂର୍ବଜନ୍ମ କଥା ସବୁ ସ୍ମରଣ ଥାଏ। ପିଲେ, ଏହିପରି ଭାବରେ ଏ ଶବ୍ଦର ଅର୍ଥ ଗୁଡ଼ିକ ତୁମେ ଲେଖିନିଅ, ଯାହାକି ତୁମକୁ ଏ ବିଷୟଟିକୁ ବୁଝିବାରେ ସହଜ ହେବ। ଏଥିରେ ବିଭିନ୍ନ ଛୋଟ ଛୋଟ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ବିପରୀତ ଶବ୍ଦ ଦେଇଛି, ସେ ବିପରୀତ ଶବ୍ଦ ଗୁଡ଼ିକ କରିବ, ଯେମିତିକି ବିଶାଳ, ବିଶାଳର ଲେଖିବ, ନିଃସହାୟ ବା ନୈତିକ, ସ୍ମରଣ, ଏସବୁର ବିପରୀତ ଶବ୍ଦ ଲେଖିବ। ବିଶାଳର କ୍ଷୁଦ୍ର, ନିଃସହାୟର ସହାୟ, ନୈତିକ ଅନୈତିକ, ସ୍ମରଣ ବିସ୍ମରଣ ଏବଂ ସନ୍ଧି ବିଚ୍ଛେଦ ମଧ୍ୟ କରିବ ଏବଂ ବ୍ୟାସବାକ୍ୟ ଯାହା ଦିଆହେଇଛି ତାକୁ କରିବାକୁ ଚେଷ୍ଟା କରିବ। ଆଜିର ଶିକ୍ଷାଦାନ ଏଇଠି ସମାପ୍ତ ହେଲା। ଧନ୍ୟବାଦ।